ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସିଛନ୍ତି, ନିର୍ବାଚନ ଡରକୁ ନେଇ ବାରମ୍ବାର କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରୁଛନ୍ତି କି? କିଛି ଲାଭ ନାହିଁ, କାରଣ ତାଙ୍କର କେନ୍ଦ୍ରମନ୍ତ୍ରୀ ଶାହା ଆସିକରି ଆର ପକାଇ ଦେଇଯାଇଛନ୍ତି, ଆର ସବୁ ପର୍ଦା ପକାଇ ଦେଇଯାଇଛନ୍ତି ଏବଂ ସମସ୍ତ ଲୋକେ ଜାଣିଯାଇଛନ୍ତି ଯେ ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ସାଙ୍ଘାତିକ ଭାବରେ ଗଠବନ୍ଧନ ଅଛି ଏବଂ ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ଲୋକେ ଆଉ ଆଙ୍କ ଭିତରେ ଲଢ଼େଇ ଫଡ଼େଇ ଯାହା ପ୍ରସ୍ତୁତି ଅମୁକ ସମୁକ ସେଥିରେ କିଛି ମାନେ ରହିବନି। ସାର୍, ଆଜି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସିଛନ୍ତି, ନିର୍ବାଚନ ଡରକୁ ନେଇ ବାରମ୍ବାର କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରୁଛନ୍ତି କି? କିଛି ଲାଭ ନାହିଁ, କାରଣ ତାଙ୍କର କେନ୍ଦ୍ରମନ୍ତ୍ରୀ ଶାହା ଆସିକରି ଆର ପକାଇ ଦେଇଯାଇଛନ୍ତି, ଆର ସବୁ ପର୍ଦା ପକାଇ ଦେଇଯାଇଛନ୍ତି ଏବଂ ସମସ୍ତ ଲୋକେ ଜାଣିଯାଇଛନ୍ତି ଯେ ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ସାଙ୍ଘାତିକ ଭାବରେ ଗଠବନ୍ଧନ ଅଛି ଏବଂ ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ଲୋକେ ଆଉ ଆଙ୍କ ଭିତରେ ଲଢ଼େଇ ଫଡ଼େଇ ଯାହା ପ୍ରସ୍ତୁତି ଅମୁକ ସମୁକ ସେଥିରେ କିଛି ମାନେ ରହିବନି।